हाँ जो 240 240 मैंने कह किलो हाँ बढ़िया दे ସେଇଠୁ ସେଇଟା ଥାଉ ଥାଉ ଚୁଙ୍ଗୁଡ଼ି କେତେ ଚୁଙ୍ଗୁଡ଼ି କେତେ 300 ଚୁଙ୍ଗୁଡ଼ି 300 ଏଟା କେତେ ପଇସା କୋଟା ଏଇଟା ଏ ଛୋଟିଆଟା ଛୋଟିଆ 180 ହଁ 180 ମାନେ ଓଜନ ଯାହା ଏଟା କେତେ ହଉଛି ହଁ ଓଜନ କରୁଛି ଆମରି ଭାଇର ବାଛୁ ସେ କଣ ଗୁଣ୍ଡ ପୋଳା ହଁ ଏ ପୁରା ପିଓର ପୋଳା କଣ୍ଟା ଗୋଟିଟା ଚୋବେଇବ ହଁ ହେଲା ସେ ଖାଇ ପାରିବ ଗୋଟାଏ ଥରକେ ଯୋଉ 4 ଥର ଖାଇବା 4 ଗୁଣ୍ଡା ଗୋଟାଏ ପୋଳାକୁ 4 ଗୁଣ୍ଡା ଭାତ ଗୋଟେ ପୋଳାରେ 4 ଗୁଣ୍ଡା ମାଛ ଗୋଟେ ପୋଳାରେ 4 ଗୁଣ୍ଡା ଭାତ କୁଆଡେ ଖାଇବ କାଳିଆ କହୁଛି କୋଉ ଭଳିଆ ପୋଳା କି ସେ ଏତେ ଛୋଟ ଛୋଟ ପୋଳା ଆଉ କଣ ଏକା ଥର ଖାଇଦବ କେ ଜାଣିବ ଖାଇବ ନା ତାଙ୍କର ଏଇଟା କେହି ମାଛ ଏଇ କାଳିଆ ଏଟା ମିରକାଳି ମାଛ ମିରକାଳି ହଉଛି ତ ରୋହି ଆଉ ଭାକୁର କାହିଁ ଭାକୁର ଆଜି ଆସେନି ଭାକୁର ନାହିଁ ଆଉ ଭାକୁରର ମୁଣ୍ଡଟା ଭଲ ଲାଗେ ନା କଣ ତାଙ୍କର ତ ଚିକେନ ବେପାର ହଉନି ସେ ବଇଛନ୍ତି ତାଙ୍କର କୁହନ୍ତି ବେପାର ହଉନି କଣ କରିବା ହେ କାଳିଆ ତମ କଷ୍ଟମର ଆଇଲି ପିଓର କଷ୍ଟମର ଆଉ ଗୋଟେ ଛୋଟୁ ଚିକେନ ବାଲା ରଖିଛି ବାହି କୁକୁର ଛୋଟୁ ଚିକେନ ବାଲା ଗୋଟେ ରଖିନି କି ତା ପାଖେ ସେ ଯେତେବେଳେ ଚିକେନ କାଟିବ ସେ ସେଇଠି ବଇଥିବ ହଁ ସେ ଯେତେବେଳେ କାଟୁଥିବ ସେ ସେଇଠି ବଇଥିବ ହଁ ହଁ ଦେଖି ଯାଉଥିଲୁ ଦେଖିବା ପାଇଁ ପାଣି ପଇଲେ କଣ ମାଛ ତେଜ ରହିବେ ନା କଣ ପାଣି ପଇଲେ ମାଛ ଆଜ୍ଞା ତେଜିଆନ ରହିବ ଶୁଖି ଯାଉଛି କାଟି ଛାଡ଼ିବନି ହେଲା ଲୋକ ସବୁ ବୁଝିବା ଭୁଲ କହୁଛନ୍ତି ପାଣି ପକାଉଛି କଣ ବଞ୍ଚିଲା ମାଛ ଏ ମଟନ ଭିତରେ ପାଣି ପୁରାନ୍ତି ବୋଲି କହୁଥିବେ ଆଉ ସିରିଜରେ ପାଣି ପଶି ନା ଭଲ ଅଛି ତ ଭଲ ଏଇଟା ଛଡ଼ା ମାଛ ଭଲ କଣ କହୁଥିଲ ଖରାପ ବେପାରୀ ଲୋକଙ୍କ ଉପରେ ଭରସା ନାଇଁଟି କେତେବେଳେ କଣ ଦବ ତମେ ଦେଖିବ ନା କଣ ପାନ ଖାଇବ ଖାଇବାର ଅଛି କି ଦେଉନ ଖାଇବାର ଅଛି ଖାଇଦିଅ ମନ ଭିଡ଼ିଓ ଚାଲିଛି ଲୁଚେଇକିରି ଖାଇବାକୁ ଚୁଙ୍ଗୁଡ଼ି କେତେ ଟଙ୍କା ଚୁଙ୍ଗୁଡ଼ି 300 ଏଇଟା ଗୋଳ ପକୋଡ଼ା ଭାଇ 400 ହବ ଆଉ ନବ ନା ହେଇଯିବ ଭଲ କିରି କଣ ମାନେ ସ୍ପେଶାଲ ଆଉ ଗୋଟେ କେମିତି କଣ କଟାକଟି ଶିଖିଛି ନା निकल का दे दो निकल का है अपन निकल कौन ए देसी मैच आसे अपन ना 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 मामा नहीं ऐसे रहती हां आओ दो कान पर आगर पर खेली तो हां ना तब न अछि ना मोर कोड आइबो से मोर आसी भाई नंबर टाकी दो ତମକୁ ଛଡ଼ା ହଉନି ମ ସେପଟ ନମ୍ବର ସେଥିରେ କଣ ପାଇଁ ପଇସା ଯାଉନି ମୁଁ ଯେତେ ଥର ଛାଡୁଛି ପଇସା ଯାଉନି ସେ ନମ୍ବରଟା
କେଜାଣି ମୋର ତ ଯାଉନି ମୁଁ କଣ କରିବି? ହୁଁ ହଁ 30 ଟଙ୍କା 10 10 10